ଘରେ ଥିବା ପରିବାରେ ବନାନ୍ତୁ ବହୁତ ହିଁ ସହଜ ରେସିପି। ଆପଣଙ୍କୁ ଯାହା ବି ପରିବା ପସନ୍ଦ, ସେଇ ପରିବାକୁ ଛୋଟ ଛୋଟ ସାଇଜ୍ରେ କାଟିକି, ଏମିତି ସାଇଜ୍ରେ କାଟିକି ଭଲସେ ଧୋଇଦେବେ। ଧୋଇ ସାରିଲା ପରେ କଢ଼େଇ ଗରମ କରି କଢ଼େଇରେ ତେଲ ଦେବେ। ତେଲ ଗରମ ହେଇସାରିଲା ପରେ ସେଥିରେ ପକାଇବେ ଜିରା ଆଉ ଫୁଟଣ। ଜିରା ଫୁଟଣ ଗରମ ହେଇସାରିଲା ପରେ ସେଥିରେ ପକାଇବେ ପିଆଜ। ପିଆଜ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜିବେ। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନହେଲେ ପିଆଜ ସବୁ ପୋଡ଼ିଯିବ। ପିଆଜକୁ ଏମିତି ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜି ସାରିଲା ପରେ ସେଥିରେ ଆପଣ ପକାଇବେ, ଏଠି ଧୋଇଥିବା ପରିବାକୁ ରଖିଥିଲି, ସେଇ ପରିବାକୁ ଆପଣ ପକାଇଦେବେ। ପରିବାର କିଛି କ୍ୱାଣ୍ଟିଟି ନାହିଁ। ଆପଣଙ୍କୁ ଯେଉଁ ପରିବା ବି ପସନ୍ଦ, ଯାହା ବି ପରିବା ପସନ୍ଦ, ସେଇ ସବୁ ପରିବା ପକାଇ ପାରିବେ। ପରିବାକୁ ଏ ପିଆଜରେ ଭଲସେ ଏମିତି ମିକ୍ସ କରିଦେବେ। ପରିବାକୁ 2 ମିନିଟ୍ ଯାଇ ଏମିତି ଭାଜିବେ। ସେଥିରେ ପକାଇବେ ଲୁଣ, ହଳଦୀ। ତାପରେ ପୁଣି ଥରେ ତାକୁ ପୁଣି ଥରେ ମିକ୍ସ କରିବେ। ତାପରେ 2ରୁ 3 ମିନିଟ୍ ଯାଇ ଏମିତି ଭାଜିବେ। ଭାଜି ସାରିଲା ପରେ ସେଥିରେ ପକାଇବେ ଲଙ୍କା ଗୁଣ୍ଡ। ଆପଣ ଯଦି ରାଗ କମ୍ ଖାଆନ୍ତି, ତାହେଲେ ତେଲ ଗରମ ହେବା ଟାଇମ୍ରେ ଲଙ୍କା, ଗୋଟା ଲଙ୍କା ବି ପକାଇ ପାରିଥାନ୍ତେ। ତାପରେ ଏମିତି ଭାଜି ସାରିଲା ପରେ କିଛି ସମୟ ପରେ ଗୋଟେ ପେଷ୍ଟ ଆଡ଼୍ କରିବେ। ସେଇ ପେଷ୍ଟଟି ହେଲା ରସୁଣ, ଅଦା ଆଉ ଧଳା ସୋରିଷ। ଏତିକିର ପେଷ୍ଟକୁ ଆପଣ ଆଡ଼୍ କରିବେ। ତାପରେ ସେଟାକୁ ଭଲସେ ମିକ୍ସ କରିକି ପୁଣି ଭାଜିବେ। ଭଲସେ ଭାଜି ସାରିଲା ପରେ କିଛି ସମୟ ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ ପୁଣି ଥରେ ଭାଜିବେ, ପୁଣି ଥରେ ଘୋଡ଼େଇ ଦେବେ। ଘୋଡ଼େଇକି ଉଠେଇ ସାରିଲା ପରେ ସେଥିରେ ଆପଣ ସେଥିରେ ଆଡ଼୍ କରିବେ ସେଇ ଯେଉଁ ଧଳା ସୋରିଷର ପାଣି, ନହେଲେ ନର୍ମାଲ୍ ପାଣି ବି ଆପଣ ଆଡ଼୍ କରିପାରିବେ। ପାଣିକୁ ଆଡ଼୍ କରିସାରିଲା ପରେ କିଛି ସମୟ ଏମିତି ହେଇସାରିଲା ପରେ ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ ଆମର ପ୍ରସ୍ତୁତ ହେଇଯିବ ପରିବାରେ ତିଆରି ଗୋଟେ ତରକାରୀ। ବହୁତ ହି ଭଲ ଲାଗେ। ଏବେ